ଆଶା କରୁଛି ସମସ୍ତେ ଭଲରେ ଥିବେ। କୋଡ଼ା ମୁହଁ ସବୁବେଳେ ଏମିତି କହେ, ଆପଣ ଇଗ୍ନୋର କରନ୍ତି। ତ ଆମେ ଆଜି ବାହାରିଛୁ, ଲୋପାର ମ୍ୟାରେଜ ଥିଲା କହିଥିଲି, ଏନଗେଜମେଣ୍ଟ ରେ ଦେଖା ହେଇଥିଲା ମ୍ୟାରେଜ। ଏଇ ଯୋଉ କାଳିଆ ଭୁଆଁ ଛିଡ଼ା ହେଇଛି, ତ ବାହା ହେଇପାରିବନି ଜୀବନ ସାରା, ବାହା ହବ କି ଝିଅ ବି ଦେବେନି ମୁହଁ ଦେଖିଲେ। ବାପରେ ତମେ କୁଆଡେ ଯାଉଛ, ମତେ ଲାଗିଲା ବର ବୋଧେ ଏଇଠୁ ବାହାରିଲେଣି। ଏଇ ଆଉ ଗୋଟେ ବି ରେଡ଼ି, ବୋପା ଲୋ ବୋପା ସମସ୍ତେ ପୁରା ରେଡ଼ି। ଆମେ ବର୍ତ୍ତମାନ ଚାଲିଲୁ, ବାକି ଯାହା ହବ ସେଇଠି ଦେଖା। ଶ୍ୟାମା ସ୍ଲୋରେ ସିଙ୍ଗମ ଭାଇ, ଆଜି ଗହଳିକି ଯାଉଛୁ, ଆଜି ଆଣିନ କି ମାସ୍କ ଆଣିନ କି? ଆଜି ମୁଁ ମାସ୍କ ଆଣିନି ଆଜି ଆଜି ସେ ରାତିରେ କରୋନାଟା ଆସୁନି। ତ ଇଏ ହଉଛନ୍ତି ଶ୍ୟାମା, ମିଷ୍ଟର ଶ୍ୟାମା ବାବୁ, ଆଉ ଆମର ଓର୍ଫ ଆଲୁ ଅର୍ଜୁନ ନା, ଠିକ ନା ନାଇଁ ତିଲୋଚନ? ଠିକ କହିଲି ନା? ଆଉ ତମେ ବାଇଗଣ ଖୋଜୁଛୁ? ଆଜି କେତେ ଦିନ ପରେ ଦେଖା ହେଲା? ବାହାଘର ପରଠୁ ଦେଖା, ହଁ ଦେଖା ହେଇଥିଲା, ବହୁତ ମଝିରେ ଦେଖା ହେଇଥିଲା, ଇଏ ମନେ ନାହିଁ। ବହୁତ କମ ଟାଇମ ପାଇଁ, ମାନେ ପ୍ରଥମ ଦେଖା ତାର ମୋର କଲେଜରେ ପ୍ରଥମ ସାଙ୍ଗ ସିଏ ମୋର, କିନ୍ତୁ ଦେଖା ହେଇପାରୁନି ଏବେ। ଆଉ ଯା ହଉ, ଯେତେ ଯା ହଉ, ଭରତ ମିଲାପଟା ହେଇଯାଉ, ମରିଯାଇଥାନ୍ତି ଆଉ ଦେଖିପାରିନଥାନ୍ତି, ବଞ୍ଚିଗଲି। ଆଉ ଭାଇ ଭଲ ଅଛନ୍ତି? ଏତେ ବଡ କଥାଟା କହୁଛି ସେ ଆମ ଫୋନ ପହଞ୍ଚିଗଲୁ। ନମସ୍ତେ, କଂଗ୍ରାଚୁଲେସନ୍ସ, ମେନି ମେନି କଂଗ୍ରାଚୁଲେସନ୍ସ ଫର ନ୍ୟୁ ବର୍ନ। ଆଉ କଂଗ୍ରାଚୁଲେସନ୍ ଆଉ ଗୋଟେ।